ଭୋଟ ବର୍ଜନ କରିବେ ଓସେପାର 3000 କର୍ମଚାରୀ। ଏଭଳି ନିଷ୍ପତ୍ତି ନେଇଛି ଓସେପା ମହାସଂଘ। କେବଳ ଭୋଟ ବର୍ଜନ କରିବେ ତାହା ନୁହେଁ, ନିର୍ବାଚନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଭଳି ବିଭିନ୍ନ ବିଭାଗରେ 20 ବର୍ଷରୁ ଉର୍ଦ୍ଧ୍ୱ ଧରି କାର୍ଯ୍ୟ କରିଥିଲେ ମଧ୍ୟ ମିଳିନି ସ୍ଥାୟୀ ନିଯୁକ୍ତି, ଯାହାକୁ ନେଇ ସଂଘ ଅସହଯୋଗ ବ୍ୟକ୍ତ କରିଛି। ବାରମ୍ବାର ବିଭାଗୀୟ ସଚିବ ଏବଂ ମନ୍ତ୍ରୀସ୍ତରୀୟ କମିଟି ସହ ଆଲୋଚନା ପରେ ବି ଦାବି ପୂରଣ କଲେ ନାହିଁ ସରକାର। ଓସେପା କର୍ମଚାରୀ ଭୋଟ ବର୍ଜନ ନେଇ ମୁଖ୍ୟମନ୍ତ୍ରୀ ବିଭାଗୀୟ ସଚିବଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ବର୍ଷ ହେଲାଣି 3000 ଲୋକ କାମ କରୁଛୁ ସରକାରଙ୍କର ଏ ସଂସ୍ଥାରେ ଓସେପାରେ, ଯାହାକି ଶିକ୍ଷାର ଗନ୍ତାଘର କହିଲେ ଚଳେ। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ପ୍ଲସ୍ ଟୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଛି। ଦୀର୍ଘ 20 ବର୍ଷ କାର୍ଯ୍ୟକ୍ରମ କରିବା ଭିତରେ ସ୍ୱଳ୍ପ ଦରମାରେ ପରିବାର ଚଳେଇବା ବହୁତ କଷ୍ଟ ହେଉଛି। ସେ କଣ୍ଟ୍ରାକ୍ଚୁଆଲ ପ୍ରଥା ସରକାର ଉଠାଇଲେ, କିନ୍ତୁ ଆମ ସହିତ ସେ କଣ୍ଟ୍ରାକ୍ଚୁଆଲ ପ୍ରଥା ଲାଗିକି ରହିଲା। ସବୁବେଳ ପର୍ଯ୍ୟନ୍ତ ଆମେ ନିଷ୍ପେଷିତ ଭାବରେ ରହିଲୁ, ସରକାରଙ୍କୁ ଦାବି ପତ୍ର ଦେଇଥିଲୁ। ଏତେ ବଡ଼ ଘୋଷଣା ସବୁ ଚାଲିଲା, ସିରିଜ ଘୋଷଣା ଲୋକପ୍ରିୟ ସରକାର ଘୋଷଣା କରିଚାଲିଲେ, କିନ୍ତୁ ଆମେ ଆମର ଦାବି ପ୍ରପର ଫୋରମ୍ରେ ଦେଇଥିଲୁ। IMC ହେଇଥିଲା, ସେଠି ବି ଦେଇଥିଲୁ। 5T ସେକ୍ରେଟେରୀଙ୍କର ଭିଜିଟ୍ ହେଉଥିଲା ଜିଲ୍ଲା ଜିଲ୍ଲା, ସେଠି ବି ଆମେ ଆମ ଦାବି ଦେଇଥିଲୁ। ଦେଲା ପରେ ମଧ୍ୟ ଆମକୁ ଶେଷ ସମୟରେ ହାରାସ କରାଗଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।